ଶିଶୁ କିଶୋର ସାହିତ୍ୟ ଏକାଡେମୀ ଓଡ଼ିଶାର ଦ୍ୱିତୀୟ ବାର୍ଷିକ ଜନ୍ମ ଉତ୍ସବ ପୁରୀ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ସଭାପତି ଦାସ ବେନହୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସଂସ୍କୃତି ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ମୁଖ୍ୟ ଅତିଥି, ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ମନୀନ୍ଦ୍ର ମହାନ୍ତି ଏବଂ ବୀରେନ୍ଦ୍ର କୁମାର ସାମନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପିଲାମାନଙ୍କ ପାଇଁ ରଚିତ ସାହିତ୍ୟ ଉଭୟ ଆନନ୍ଦ ଓ ଦାୟିତ୍ୱର ସାହିତ୍ୟ ହେବା ଉଚିତ। ପିଲାଙ୍କ ସାହିତ୍ୟ ସେମାନଙ୍କ ମନଲାଖି ହେବା ଉଚିତ। ଭବିଷ୍ୟତ ପିଢ଼ି ପାଇଁ ଉତ୍ତରଦାୟିତ୍ୱର ବାର୍ତ୍ତା ସହ ମାର୍ଗଦର୍ଶନ କରୁଥିବା ଶିଶୁ ସାହିତ୍ୟ ରଚନା କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଧନଞ୍ଜୟ ସ୍ୱାଇଁଙ୍କ କରଣୀ ନୁହେଁ କଲମ ଧର, ହରିହର ଶୁକ୍ଳଙ୍କ ଗପର ମହକ ଗୀତର ମହୁ, ସଂଗ୍ରାମ କେଶରୀ ପୃଷ୍ଟିଙ୍କ ଆରେ ଠେକୁଆ ଆ, ପ୍ରଭାତ ଚନ୍ଦ୍ର ରଥଙ୍କ ଆମ ଜେଜେଙ୍କ ମଜା ଗପ ପୁସ୍ତକଗୁଡ଼ିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପ୍ରଥମ ଅଧିବେଶନ ପ୍ରଭାତ ଚନ୍ଦ୍ର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କ୍ରିଷ୍ଣା ମହାପାତ୍ର, ଆଶାଲତା ପ୍ରଧାନ, ମନୋରମା ପାତ୍ର, ଧ୍ରୁବଚରଣ ଘିୱେଲା, ସବିତା ଭୋଇ, ବିରଞ୍ଚି ନାରାୟଣ ଦାସ, ପ୍ରଭାସିନୀ ମିଶ୍ର ଓ କବିଜ୍ୟୋତି ନିରଞ୍ଜନ ପତିଙ୍କ ସଂଯୋଜନାରେ ଶିଶୁ ସାହିତ୍ୟିକମାନେ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଉତ୍ସବରେ ପୁରୀ, କଟକ, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ କୋରାପୁଟ ଜିଲ୍ଲାରୁ ଶତାଧିକ ଶିଶୁ ସାହିତ୍ୟିକ ଯୋଗ ଦେଇଥିଲେ।